ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ। ଆମେ ଆଜି ଶୁଣିବାକୁ ଯାଉଛୁ ସହସ୍ରାର୍ଦ୍ଧ ଚକ୍ର ବା ସହସ୍ରାର ଚକ୍ର ଯାହାକୁ କୁହାଯାଏ। ଏହାର ଅବସ୍ଥିତି ହେଉଛି ଠିକ୍ ମୁଣ୍ଡ ଉପରେ, ଏକ ବ୍ରହ୍ମରନ୍ଧ୍ର ମଧ୍ୟ କୁହାଯାଏ। ଆପଣ ଛୋଟ ପିଲା ଯେତେବେଳେ ଜନ୍ମ ହୁଅନ୍ତି ତାଙ୍କର ମୁଣ୍ଡ ଉପରେ ତାଳୁରେ ହାତ ମାରିବେ, ସେଠି ବ୍ରହ୍ମରନ୍ଧ୍ର ଥାଏ, ତାଙ୍କୁ ନରମ ଲାଗେ। ସେଇ ରାସ୍ତାରେ ହିଁ ପୁରା ବିଶ୍ୱବ୍ରହ୍ମାଣ୍ଡରେ ସବୁ ଏନର୍ଜି ତାଙ୍କ ଦେହରେ ପଶେ, ସେଥିପାଇଁ ତାଙ୍କୁ ଭଗବାନ କୁହାଯାଏ ନା, ଛୋଟ ପିଲା ଭଗବାନ। କାରଣ ଭଗବାନ ସାଙ୍ଗରେ ସେ କନେକ୍ଟିଭିଟି ଥାଏ, ତାଙ୍କର ଏଇ ରନ୍ଧ୍ର ରାସ୍ତାରେ ଆରାମସେ ବିଶ୍ୱବ୍ରହ୍ମାଣ୍ଡର ସବୁ ଶକ୍ତି ପ୍ରବେଶ କରିପାରେ। ଆଉ ମୁଣ୍ଡ ଉପରେ ହିଁ ଏହା ଥାଏ। ଆଉ ଏହାର କଲର୍ କ'ଣ? ଏହା କଲର୍ ହେଉଛି ହୀରା ଭଳି ଧଳା। ବହୁତ କଲର୍ ବି ଏହାଠୁ ଏମିଟ୍ କରେ, କିନ୍ତୁ ପୁରା ହୀରା ଭଳି ଇଏ ଧଳା ହେଉଛି ଏହାର କଲର୍। ଆଦି ତତ୍ତ୍ୱ ଏକୁ କୁହାଯାଏ, ଆତ୍ମା ମଧ୍ୟ ଏକୁ କୁହାଯାଏ। ଆତ୍ମା ଯେଉଁ ଆମର ଥାଏ ବହୁତ ପାୱାରଫୁଲ୍ ଜିନିଷ, ଆତ୍ମା ସେ ଏଠି ହିଁ ବିଦ୍ୟମାନ କରିଥାଏ ବୋଲି ମଧ୍ୟ କୁହାଯାଏ। ଏଇଟା ହେଉଛି ତତ୍ତ୍ୱ, ସବୁ ତତ୍ତ୍ୱ ମୁଁ କହୁଥିଲି ଏଇନି, ଗୁରୁ ତତ୍ତ୍ୱ, ବାୟୁ ତତ୍ତ୍ୱ ଆଉ ଅଗ୍ନି ତତ୍ତ୍ୱ, ଏମିତି ସବୁ ତତ୍ତ୍ୱ ବିଷୟରେ କହୁଥିଲି। ଇଏ ହେଉଛି ଆଦି ତତ୍ତ୍ୱ, ମାନେ ବିଶ୍ୱବ୍ରହ୍ମାଣ୍ଡ ଯେତେବେଳେ ଆରମ୍ଭ ବି ହେଇନଥିଲା ସେତେବେଳେ ଯେଉଁ ତତ୍ତ୍ୱ ଥିଲା ପୁରା ପିଓର ଆଉ 100% ଏନର୍ଜି, ଏଇଟା ହେଉଛି ସେଇ ଜାଗା। ଏହାର ଯେଉଁ ପେଟଲ ଅଛି, ଯେଉଁ ବ୍ଲେଡ୍ ସଂଖ୍ୟା ଅଛି, ଇଏ ହେଉଛି ହଜାର। ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି କାହାର 16, କାହାର 12, କାହାର 2, କିନ୍ତୁ ୟାର ପେଟେଲ ସଂଖ୍ୟା ହେଉଛି ହଜାର, ହଁ ମନେ ରଖନ୍ତୁ। ଆଉ ଆଦି ଶିବ ଏଠି ବିଦ୍ୟମାନ କରୁଛନ୍ତି, ଯେଉଁ ତଳୁ ଠାକୁରାଣୀ ଉପରେ ଉଠି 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 ଆସୁଥିଲେ ସାପ, ଯେଉଁ ମୁଁ କହୁଥିଲି ମୂଳାଧାର ଚକ୍ରରେ ମୁଁ କହିଥିଲି, ସେଇ ଆଦି ଯେଉଁ ଠାକୁରାଣୀ ସେ ଜାଗ୍ରତ ହେଇ ଧୀରେ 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 ଆସିକି ଏଇ ଶିବଙ୍କ ପାଖରେ ହିଁ ପହଞ୍ଚିବା ହେଉଛି ତାଙ୍କର ମାନେ କର୍ତ୍ତବ୍ୟ ବା କର୍ମ। ଆମେ ବଞ୍ଚିଥାଉଥାଉ ଏଇ ଜିନିଷଟା କରିଦେବା କଥା। ଆଉ ଏଠୁ ଯାହାର ଆତ୍ମା ଛାଡ଼େ, ଯିଏ ଆତ୍ମା ଯେତେବେଳେ କେଉଁ ଚକ୍ର ରାସ୍ତାରେ ବାହାରେ କେଉଁଠି ପହଞ୍ଚେ ମୁଁ କହୁଥିଲି, ସେତେବେଳେ ଏଇ ଚକ୍ର ରାସ୍ତାରେ ବା ଏଇ ଜାଗାରୁ ଯାହା ଯିଏ ଆତ୍ମାକୁ ଛାଡ଼ିଥାଏ ନିଜ ଶରୀରରୁ ବସିକି ସିଧା ଧ୍ୟାନ କରି ତପସ୍ୟା କରି, ସିଏ ହିଁ ମୋକ୍ଷ ପାଇଥାଏ ମଧ୍ୟ। ମନେ ରଖନ୍ତୁ, ମୋକ୍ଷ ତାକୁ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଶିବାକୁ ପଡ଼େ ନାହିଁ। ଧଳା ଶିବଲିଙ୍ଗ ମଧ୍ୟ ଏଠି ଗୋଟେ ଅଛି, କେହି ଗ୍ରହ ନାହାନ୍ତି ମନେ ରଖନ୍ତୁ। ସବୁ ଚକ୍ର ଗୋଟେ ଗୋଟେ ଗ୍ରହ ମୁଁ କହୁଥିଲି, କିନ୍ତୁ ଏଇ ଚକ୍ରର କୌଣସି ଗ୍ରହ ନାହାନ୍ତି, କାରଣ ଏଇ ଚକ୍ରରୁ ହିଁ ତ ସବୁ ଗ୍ରହ ଜନ୍ମ ହୋଇଛନ୍ତି, ବା ଏଇ ତତ୍ତ୍ୱରୁ ବା ଏଇ ଶକ୍ତିରୁ ସବୁ ଗ୍ରହଙ୍କର ସୂର୍ଯ୍ୟ ଚନ୍ଦ୍ର ତାରା ସମସ୍ତେ ବି ଜନ୍ମ ହୋଇଛନ୍ତି ଏଇ ତତ୍ତ୍ୱରୁ, ହଁ। ଆଉ ତାରା ଆଉ ସୂର୍ଯ୍ୟ ଏଠି ଗୋଟେ ଅଛନ୍ତି ବୋଲି କୁହାଯାଏ। ଆଉ ସମାଧି ବେଳେ କିନ୍ତୁ ସମସ୍ତେ ଏଇ ଜାଗାରେ ହିଁ ଧ୍ୟାନ କରୁଥାନ୍ତି, ବହୁତ ଲୋକମାନେ ହଜାର ହଜାର ବର୍ଷ ଧ୍ୟାନ ତପସ୍ୟା କରୁଥାନ୍ତି, ସମାଧି କରୁଥାନ୍ତି, ସେମାନେ ଏଇଠି ହିଁ ଧ୍ୟାନ କରିଥାନ୍ତି। ମହା ଆନନ୍ଦ ମଧ୍ୟ ସେମାନେ ପାଇଥାନ୍ତି ଏଇ ଚକ୍ରରୁ, ଏଇଠି ଲୟ କରିକି ସେମାନେ ଯଦି ଧ୍ୟାନ କରନ୍ତି। ସତ୍ୟ ଲୋକ ବୋଲି ଏହାକୁ କୁହାଯାଏ, ଏଇ ଲୋକରେ ଯଦି ପ୍ରବେଶ କରନ୍ତି କୌଣସି ମଣିଷ, ସେମାନଙ୍କୁ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଶିବାକୁ ପଡ଼େ ନାହିଁ। ପିନିଏଲ ଗ୍ଲାଣ୍ଡ ଏଠି ଅଛି, ମୁଁ ଗୋଟେ ପିଟ୍ୟୁଟରୀ ଗ୍ଲାଣ୍ଡ କହୁଥିଲି, ସେଟା ପିଟ୍ୟୁଟରୀ ଗ୍ଲାଣ୍ଡ ନୁହେଁ, ୟା ଆଗ ଚକ୍ରରେ, ସେଟା ପିନିଏଲ ଗ୍ଲାଣ୍ଡ। ପିନିଏଲ ଗ୍ଲାଣ୍ଡ ଠିକ୍ ୟା ତଳେ ଅଛି, ଆଉ ପିଲିଏନ ଏଇ ଗ୍ଲାଣ୍ଡ ଉପରେ ସବୁବେଳେ ମନେ ରଖନ୍ତୁ ଅମୃତ ବର୍ଷା ହୁଏ, ଉପରୁ ଯେଉଁ ଏତେ ଏନର୍ଜି ଆସୁଛି ଆପଣଙ୍କ ମୁଣ୍ଡ ଉପରୁ ବିଶ୍ୱବ୍ରହ୍ମାଣ୍ଡରୁ, ସେ ଶକ୍ତିର ଯେଉଁ ଅମୃତ ବର୍ଷା ହୁଏ, ଠପ୍ ଠପ୍ କରି ବେଶୀ ଧ୍ୟାନ କରିବେ ଆପଣଙ୍କ ମୁଣ୍ଡ ଭିତରେ, ମନେ ରଖିବେ ଠପ୍ ଠପ୍ କିନା ପାଣି ପଡ଼ିଲା ଭଳିଆ ଆପଣଙ୍କୁ ଲାଗିବ, ସେ ହେଉଛି ଏଇ ପାଣି। କୁହାଯାଏନି ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସେଇ ମକରନ୍ଦ ହିଁ ଏଠୁ ଟପ୍କୁ ଥାଏ, ଟପ୍ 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 କିନା ଖସେ, ଅମୃତ ଖସେ ଏଠୁ, ଅମୃତ କୁଣ୍ଡ ମଧ୍ୟ ଏକୁ କହିପାରିବେ। ଏଥିରେ ଓଂ ମନ୍ତ୍ର ମଧ୍ୟ ଆପଣ ଉଚ୍ଚାରଣ କରିପାରିବେ, ବା ଓଂ ନମ ଶିବାୟ ମନ୍ତ୍ର ମଧ୍ୟ ଏଠି ଆପଣ ଉଚ୍ଚାରଣ କରିପାରିବେ। ଯଦି ଅକୃତଜ୍ଞ ଆପଣ ରହିବେ ଆଉ ସମସ୍ତଙ୍କୁ ଅପମାନ କରୁଥିବେ, ତାହେଲେ ମଧ୍ୟ ଏଇ ଚକ୍ର ବନ୍ଦ ହେବାର ସମ୍ଭାବନା ବେଶୀ ଥାଏ। ଆଉ ତାଳୁରେ ଏଇ ଚକ୍ରଟି ରହିଅଛି, ବହୁତ ରଙ୍ଗର ଏହାର ଅଛି। ଆଉ ଏଇ ଚକ୍ର ବିଷୟରେ ଆଉ ଯଦି କିଛି କହିବି, କୈଳାସ ସହିତ ଏକୁ ତୁଳନା କରାଯାଏ, ଶିବ ରହୁଛନ୍ତି ନା କୈଳାସ, ଏକୁ କୈଳାସ ହିଁ କୁହାଯାଏ। ଅଦ୍ଭୁତ ଚକ୍ର, ଏ ରହସ୍ୟମୟ ଚକ୍ର, ଗୁରୁ ଏଠି ଅବସ୍ଥାନ କରୁଛନ୍ତି, ଏଇ ଚକ୍ର ମାନେ ଅମୃତ ବର୍ଷା ସବୁବେଳେ କରୁଥାଏ। ଚାଲନ୍ତୁ, ଆଉ ଶିବ ସାକ୍ଷାତକାର ମଧ୍ୟ ଏଇ ଚକ୍ର ହିଁ ଆପଣଙ୍କୁ କରାଇ ଦେଇପାରିଥାଏ। ଆଉ ଏ ମନ୍ତ୍ର ଆମେ ପୁରା ବିଶ୍ୱବ୍ରହ୍ମାଣ୍ଡର ସବୁ ଶକ୍ତି କେମିତି ଆପଣଙ୍କ ତାଳୁ ଭିତରେ ପ୍ରବେଶ କରୁଛି, ଏ ଚକ୍ରକୁ ଖୋଲି ଦେଉଛି, ଏମିତି ଫିଲ୍ କରନ୍ତୁ। ଆଉ ବିଶ୍ୱବ୍ରହ୍ମାଣ୍ଡରେ ଯେତେ ଆତ୍ମାର ଶକ୍ତି ଅଛି, ପରମାତ୍ମାଙ୍କର ଶକ୍ତି ଅଛି, ସବୁ ପ୍ରବେଶ କରୁଛି ଆପଣଙ୍କ ଭିତରେ, ଏମିତି ଫିଲ୍ କରନ୍ତୁ। ଆଉ ତାପରେ ଆମେ ମନ୍ତ୍ର ଜପିବା।
ସିଧା ବସନ୍ତୁ, ମେରୁଦଣ୍ଡ ସିଧା କରି ବସନ୍ତୁ। ବହୁତ ଇମ୍ପୋର୍ଟେଣ୍ଟ ମନ୍ତ୍ର ଯେତେବେଳେ ଆମେ ଚକ୍ର ଜାଗ୍ରତ କରୁଛୁ ସେଇଟା ବହୁତ ଇମ୍ପୋର୍ଟେଣ୍ଟ। ଆପଣ ବର୍ତ୍ତମାନ ସିଧା ବସିକି ଆପଣ ଏଇ ମନ୍ତ୍ରଟା ଶୁଣନ୍ତୁ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଆପଣ ଏମିତି ସାତଟା ଯାକ